ଆସିକିରି ଆଜି ଆଜ୍ଞା ଯାଇକିରି ଝୁମ୍ପରା ହାଟରେ ପହଞ୍ଚି ଗଲୁ ଭିତରେ ପଶୁ ପଶୁ ଆଜ୍ଞା ଅଜି ଗଲୁ ଆଜ୍ଞା ବାପ ଏତେ ଗରମ ଯେ ଆଣ୍ଡି ଦେଖିକରି ଆଣ୍ଡିଆ କଥା ଆଜ୍ଞା ମନେ ପଡିଲା ମାସିକୁ କହିଲେ ଆଣ୍ଡିଆ ପାଟି କାଁଡେ ଯେ ମାସି ଗଲା ଏଇଆଡେ ଏଇଠି ଆଜ୍ଞା ପଶୁ ପଶୁ ଯେ ଚାଖଣାକା ବନ୍ଧା ହେଇଛନ୍ ତାକୁ ଦେଖିକରି ଆଣ୍ଡିଆ ପିଉଛନ୍ ଆଜ୍ଞା ବେ ଯାର ମୁହଁରେ କପଡା ତାର ବେଶୀ ଲପଡା ପାଣ୍ଡୁ ବେ ମୋର ମାଇକିନା ଟି ଆଣ୍ଡିଆ ବିକୁଛୁ ବୋଲି କାକେ କହିବୁ ନା ମୋର ମାଇକିନା ରାଣ କାକେ କହିବି ନା ସବୁ କା ଦେ ଯା ରଖିବୁ କି ଅଦା ଦେ ସବୁ କା ପୁରା ଏ ମାସି ମୋର ମାଇକିନା ଆସିଥିଲା କି କୁଜି ଆଜ୍ଞା ଆଜି ପାଇଛେ ଦକ୍ତା କଳେ କାଇଁ ଘରକୁ ଯାଏ ମନ ଯାଦୁ ମଲମ ନଗା ଯେ ଏଇ ପଇସା ନିଅ ନା ତୋର ମାଇକିନା ତ ଘରେ ନାଇଁ ଚାଲ ଯିବା ଆଜ୍ଞା ବେ ମାଛ କିଲୋ କେତେ କାର କଥା କଣ ନଗୁଣ ନା ଏଠୁ ନିଲ ମତେ ତ ଟାଣୁଆ ଟାଣ ପସନ୍ଦ ତେଲ ଏଠି ଆଜ୍ଞା ଯାର ଯାହା ପାଟିବ ମଉସା ପାଖେ ଆସିବ ଭାଇ କହୁଛି ଚୁନ ଦେଇକରି ଦକ୍ତାଟା ଦଳି ଦେ ତୋର ମାଇକିନା ରାଣି ଯେ ଆଜିଠୁ ମୌଲି ଖାଇବିନି ଆଣ୍ଡିଆ ଖାଇବି ହାଲୋ ବୁଲାରିଆ ଝୁମ୍ପରା ବଜାର ବୁଲୁଛି ଭାଇ ସମ୍ଭାଳିକିରି ତ ମାଉସୀ ଟିକେ ଠିଆ ହୁଅ ନା ଦେଖିବି କେନ୍ଦୁଗା କେମିତି ବେଡ ଥିଲା କାଡ ଥିଲା ବୁଇତାଳୁ ପରି ଫଳ ଥିଲା ବେଡ ନେଇ କାଳ ନେଇ ନେମ୍ବୁ ପରି ଡିଆସ ନାଇଁ ସେଇ ବୁଲାରିଆର ଭିଡିଓ ଦେଖୁଛ ଫଲୋ ମାରତେ ନାଇଁ ଫଲୋ ଲାଇକ୍ କର ଜାଣିଛୁ ନା ଲୋ କୁମଦିନି ଘରେ ଗ୍ରୁପ ସାର ସକାଳୁ ଜଗିଛି ମାଉସୀ କେନ୍ଦୁରୁ କେଉଁଧର ନାଟା ପଡିଛି ଜାଣ କାକା ବେ ଏ କାକା ବେ ସକାଳୁ ଆଣ୍ଡିଆ ପିଲା ପରେ କାଗଜ ଟାକେ ନିହାତି ଦେଖି ଆଜ୍ଞା କିଏ ଆଣ୍ଡିଆ ମଗେଇବ ଯେ ଭାଇ ଚିଲ ଭଳିଆ ନଛି ରାଜନିବାସ ଟା ମିଶେଇ ସାରିଥିଲି ନେଇକିରି ଖାଇଦେଲା ରାକାଣିକି ଆଜ୍ଞା ବେ ତୁଇ ତ କହିଲି ଝୁମ୍ପରା ହାଟରେ ବଢିଆ ସାର୍ଟ ମିଳେ मोर साइज रो किछि नहीं हेलो मोर चोड़ीटा सुकुजिबे गुआड़ ऊपर बरसाइला उठा कुआड़े जाइतिलु बाल्टी धर कर अगी जाइतिली भाई कोची जे मोर एथकी बडीथले केडे बडियाइता एईटी हम झुपरा ट्रे जिते आंडिया मिले ओ काहे मिलबो ना भाई कहतिला दबई मुई दबई देल जे बहे गेणा देला मौसा पेपर पढ़ कर कहती पाकिस्तान और 2 दिन रे मरिया फेरिला बेले गया बणियापाट चकरे लॉर्ड जगन्नाथ आगरे नी तो आंडिया टिके मिलला पी कर पड़ेनु आ